ଗଛ ନେଇ ଝୁଲିଛେ ପେନ୍ଥା ପେନ୍ଥା ଲିଚୁ। ଚାଷୀଙ୍କର ଝାଲୁଆ ପରିଶ୍ରମ ବି ଫୁଟିକିନା ବାହାରୁଛେ। ହେଲେ ଦୁଃଖିଟା ଯେ ନିଜର ପରିଶ୍ରମର ଫଲ୍କେ ବି ବିକି ନେଇ ପାରବାର ଚାଷୀ, ଯାହା ଲାଗି ମୁଣ୍ଡେ ହାତ ଦେଇକିନା ବସିଛେ ଲିଚୁ ଚାଷୀ। ସମ୍ବଲପୁର ଜିଲ୍ଲା ବଡ଼ବାହାଲ ଗାଁରେ 100ରୁ ବେଶୀ ଲିଚୁ ଚାଷୀ ଚାଷ କରିଥିସନ୍। ବର୍ଷକେ ଥରେ ଲିଚୁ ଚାଷ ହେବା ଲାଗି 2 ପଇସା ରୋଜଗାର କରିକିନା ପେଟ ପୋଷିଥିସନ୍ ଚାଷୀ। ହେଲେ ଗଲା ବର୍ଷ ବାଗି ଫେର୍ ଦାଉ ସାଜିଲା ସଟ୍ଡାଉନ୍ ଆର୍ ଲକ୍ଡାଉନ୍। କରୋନା କଟକଣା ଲାଗି ବାହାରୁ ଲିଚୁ ବେପାରୀମାନେ ଆସିନି ପାରବାର, ସେଥିଲାଗି ଲିଚୁମାନେ ପଡ଼ି ପଡ଼ି ପଚିକିନା ସଢ଼ିଗଲାନ କହୁଛନ୍ ଚାଷୀ। ଆମେ ଲିଚୁ ଚାଷ କରିଛୁଁ, ଆମେ ଲିଚୁ ଆଉ କିଛି ବିକି ପାରବାରନି। ଆମେ ଲକ୍ଡାଉନ୍ ଲାଗି ପୁରା କିଛି ନିକର ମେହନତି ବେଶୀ ଲାଗୁଛେ, ଏଇ ବେଶୀ ଲାଗବାରନି। ଆମେ ବହୁତ କ୍ଷତିରେ ପଡ଼ୁଛୁଁ, ଆମେ ଚାଷୀମାନେ ଆଉ କିଛି ଉନ୍ନତି କରିପାରବାରନି, ଆଉ ବହୁତ ପରିଶ୍ରମ ଲାଗୁଛେ। ଲିଚୁ ଆମର ଘରେ ପୁରା ମାନେ ରହିଯାଉଛେ, ଆଉ ଲିଚୁ ବିକି ପାରବାରନି, ଆଉ ବାହାରକେ ତ ଯାଇପାରବାରନି, ଆଉ ଗଭର୍ଣ୍ଣମେଣ୍ଟ ଛାଡ଼ବାରନି କିଛି ନି, ଆଉ ଆମେ କିନ୍ ଆଉ ବି ପଇସା ବି ପାଇପାରବାରନି, ବହୁତ ଅସୁବିଧାରେ ପଡ଼ୁଛୁଁ। ଆମେ ବେପାରୀମାନେ ଆଉ ଗୋଟେ ରାଉରକେଲା ଝାରସୁଗୁଡ଼ା ଏଇଟା ସମ୍ବଲପୁର ଆଣୁ ଆସୁଥିଲେ, ହେଲେ ତ ଲକ୍ଡାଉନ୍ ଲାଗି ଆଉ ବେପାରୀମାନେ ବି ଆସିଲେ ନାହିଁ। ଲିଚୁର ଗୋଟେ ମୁଖ୍ୟ ଗାଁ, ଏଇଟା 200 ପରିବାର ଉପରେ ଏଇ ଗାଁର ଲିଚୁ ଚାଷ ଉପରେ ନିର୍ଭର କରିକି ଚଲସନ୍। ଏଇ ବର୍ଷ ପରିସ୍ଥିତି ବହୁତ ଖରାପ ହୋଇଯାଇଛି, କଟକଣା ଲାଗି କେହି ଆସବାରନି, କେହି ନେବାରନି ଲକ୍ଡାଉନ୍ ଲାଗି। ଆଉ ଆପଣଙ୍କର ଲିଚୁ ମାନେ ସବୁ ପାଚିକିରି ଗଛେ ତଳେ ପଡ଼ିଯାଉଛେ, 20 ଟଙ୍କାରେ ନେବ କହିଲେ ବି ନେବାରନି କେହି, ଆସିଲେ ତ ଲୋକ ନେବେ। ସାଲେବାଡ଼ି ପଞ୍ଚାୟତର ବଡ଼ବାହାଲ ହିଞ୍ଜିରିକେଲା ଗାଁ ମାନକେ ଥଣ୍ଡା ପାକ ସବୁବେଳେ ଥିସି, ହେଥିଲାଗି ଇନର ଚାଷୀମାନେ ଇନର ଲିଚୁ ଚାଷ କରିଥିସନ୍। ଏବେ ଲିଚୁମାନେ ପାଚବାର ବି ଆରମ୍ଭ କଲାନ, କିନ୍ତୁ ଲକ୍ଡାଉନ୍ ଲାଗି ପାଖର ଏରିଆନୁ କିଛି ବେପାରୀ ଆସୁଥିବା ବେଳକେ ରାଇଜ ଆର୍ ରାଇଜ ବାହାରୁ ବେପାରୀ ଆସିନେଇ ପାରବାର, ଏନ୍ତା ସ୍ଥିତିନେ ରୋଜଗାର ନେଇଥିବାର ସାଙ୍ଗେ କେନ୍ତା ପରିବାର ଚଲାମୁ କହିଛନ୍ ଚାଷୀ। ସବୁ ବର୍ଷ ଆମର ଇନେ ଭଲ ଲିଚୁ ମାନେ ତୁଲାତୁଲି ଚାଲସି, କିନ୍ତୁ ଏ ବର୍ଷ ବହୁତ କମିଯାଇଛେ। ସବୁ ବର୍ଷ ମାନେ ତୁଲିକିନା ଆମର ଟିକେ ପରିବାର ଠିକ ଚଲେ, ଇଏ ମାନେ ଏସି ପଇସା ଦୁଇ ପଇସା ଆସି, ଏ ବର୍ଷ ତ ମୁଟେ ହେବାନି। ଲକ୍ଡାଉନ୍ ଯୋଗୁଁ ବିଡ଼ା ତ 20 ଟଙ୍କା ଲେଖା ବିକ୍ରି ହେଉଛେ, ଆଉ କାମ ବି ଟିକେ ନାଇଁ ମିଲ୍ବାର। ଏ ବର୍ଷ ଲିଚୁର ମାର୍କେଟ ତ ଆଜ୍ଞା ବହୁତ କମ୍ ରହୁଛେ, ଏ ବର୍ଷ ଲକ୍ଡାଉନ୍ ଫକ୍ଡାଉନ୍ ଲାଗି ବୋଲିକିନା ଲୋକ ତାର ମାନେ ଯେତିକି ପର୍ସନ୍ ଆସନ୍ ତା ସବୁ କେହି ଆଇବାରନି, ଖାଲି ଟାଉନ୍ର ଲୋକମାନେ ଘିନୁଛନ୍, ଆଉ ଖାଲି ଟାଉନ୍ର ଲୋକ କେତେ ଖାଇବେ, ଯେନୁ ଯହ 2000-4000 ଲିଚୁ ଆମେ ବିକି ନେଇ ପାର୍ବାର। ଏ ବର୍ଷ ଲାଲ ଟହଟ ପାଛଲା ଲିଚୁ ଦେଖ୍ବାକେ ଯେତେ ସୁନ୍ଦର, ଖାଇବାକେ ବି ସେତ୍କି ମିଠା। ଲକ୍ଡାଉନ୍ରେ ବିକ୍ରି ନେଇ ହେବାର୍ ଲାଗି ଲିଚୁ ଗଛେ ରହିକିନା ଖରାପ ହେବାକେ ବସଲାନ। ଏବେକା ସମୟରେ ସରକାର ଲିଚୁ ଚାଷୀମାନଙ୍କେ କିଛି ସାହାଯ୍ୟ କରିବା ଲାଗି ଚାଷୀମାନେ ଗୁହାରି କରିଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।